ହାଏ ଫ୍ରେଣ୍ଡସ୍, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆମେମାନେ ତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆଉ ନାନୀ ରାତି 3ଟାରୁ ଉଠିଲୁଣି। ମା ନାହାନ୍ତି ତ ଜେଜେମା ଆମକୁ ଉଠେଇ ଦେଲେଣି। ଆମ ବାବୁଙ୍କୁ ତ ମୁଁ ଡାକି ଡାକି ଉଠୁନାହାନ୍ତି। ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଆମର ଇଷ୍ଟ ଦେବତା ଶ୍ୟାମ ସୁନ୍ଦରଙ୍କ ଦର୍ଶନ ପାଇଁ। ଆମେ ଦର୍ଶନ କଲୁ ଆଉ ଆଳତି ବି ଦେଖିଲୁ। ତାପରେ ଆମେମାନେ ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ ଜଅ ନଦୀକି। ଜଅ ନଦୀର ଗେଟ୍ଟି ବହୁତ ସୁନ୍ଦର ଭାବରେ ଲିଚୁ ଲାଇଟ୍ ଆଉ ବେଲୁନରେ ସଜାସଜି ହେଇଥିଲା। ନାନୀ ଦୁଇଟି ଡଙ୍ଗା ଭସେଇଲେ, ଜେଜେମାଙ୍କର ଆଉ ତାଙ୍କର। ଜେଜେମା ତ ଆଉ ଯାଇପାରୁନାହାନ୍ତି। ମୁଁ ମୋ ଡଙ୍ଗାଟି ଭସେଇଲି। ଜଅ ନଦୀରେ ବୋଇତଟି ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଚାଲିଲୁ ଆମ ଗାଁ କୀର୍ତ୍ତନ ମଣ୍ଡପ। କୀର୍ତ୍ତନ ମଣ୍ଡପରେ ବହୁତ ଭଲ ଭାବରେ ବି ସଜାସଜି ହେଇଥିଲା। ଆମ ଗାଁ ଶିବ ମନ୍ଦିର, ଶିବ ମନ୍ଦିରରେ କୀର୍ତ୍ତନ ହେଉଥିଲା ଆଉ ସୁନ୍ଦର ଭାବରେ ସଜାସଜି ହୋଇଥିଲା। ଆମ ଗାଁ ଶନି ମନ୍ଦିର ଲୋକ ବହୁତ ଭିଡ଼ ଥିଲେ ତ ମୁଁ ଆଉ ଭିତରକୁ ଯାଇପାରିଲିନି। ଆମ ଗାଁ ଗ୍ରାମ ଦେବତୀ, ଆମ ଗାଁ ଗ୍ରାମ ଦେବତୀଙ୍କ ପାଖରେ ବହୁତ ଲୋକ ଭିଡ଼ ଥିଲେ, ଆଉ ଭିତରକୁ ଯାଇପାରିଲି। ଏପଟରେ ବି ବହୁତ ଲେଟ୍ ହେଇଗଲାଣି। ଆମେମାନେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସିଲା ଟାଇମ୍ରେ ନନା ବି ଆସି ସାରିଲେଣି। ଆମ ଜେଜେମା ତାଙ୍କର ଆଳତି କରୁଥାନ୍ତି, ଆମେ ଆସିକି ପହଞ୍ଚିଗଲୁ। ତାପରେ ଆମ ନାନୀ ଚାଲିଗଲେ ମୁରୁଜ ପକାଇବା ପାଇଁ। କେତେ ସୁନ୍ଦର ଭାବରେ ଆମ ନାନୀ ମୁରୁଜ ପକାଇଛନ୍ତି। ଲକ୍ଷ୍ମୀଙ୍କ ପାଦ, ଲକ୍ଷ୍ମୀ, ରାଧାକୃଷ୍ଣ, ପଦ୍ମରେ ଜଗନ୍ନାଥ, ବହୁତ ସୁନ୍ଦର ଭାବରେ ସେ ମୁରୁଜ ପକାଇଛନ୍ତି। ପ୍ରତିବର୍ଷ ଆମର ଇଷ୍ଟ ଯେଉଁ ଶ୍ୟାମସୁନ୍ଦରଙ୍କ ପାଖକୁ ଭୋଗ ଯାଏ, ଭୋଗ ଦିଆହେଲା। ସକାଳୁ ସକାଳୁ ଶୀତ ହେଉଥିଲା ତ ଟିକେ ମନ ହେଲା ଚା ପିଇବା ପାଇଁ, ଚା ପିଇଦେଲୁ। ନାନୀ ବାହାରି ପଡ଼ିଲା କୂଅକୁ କାଉକୁ ଖାଇବା ପାଇଁ, କାଉ ବି ଖାଇଲେ। ଆସିଗଲା ଆମର ଯେଉଁ ଶ୍ୟାମସୁନ୍ଦରଙ୍କ ଭୋଗ, କ୍ଷୀରି, ଖିଚୁଡ଼ି ଆଉ ଆଖଣ୍ଡଣୀଙ୍କ ଭୋଗ। ଖାଇସାରିଲା ପରେ ଚାଲିଗଲୁ ପୁଅର ମୋର ଟିକେ ମିଠା ଦହି ଖାଇବା ପାଇଁ। ମା ପୁଅ ମିଠା ଦହି, ପୁଅ ତ ଖାଉନଥାଏ, ସବୁ ମୁଁ ଖାଇଦେଲି। ଆମ ଟାଙ୍କିରୁ କେତେ ସୁନ୍ଦର ବାଇଗଣ ଆସିଛି, ବହୁତ ସୁନ୍ଦର ସାରା, ଏତେ ସାରା ବାଇଗଣ ଆସିଛି, ଦେଖିକି ସମ୍ଭାଳି ହେଉନି। ବଡ଼ନନା ଆଣିଥିଲେ ନେଉଆ, ବହୁତ ସୁନ୍ଦର ବଡ଼ ବଡ଼ ନେଉଆ ଆଣିଥିଲେ। ତ ଆମେ ଦୁଇ ଜଣ, ଆମ ବାବୁ ଆଉ ମୁଁ କ'ଣ କଲୁ ନା ଟିକେ ନେଉଆ ବସିକି ଖାଇଲୁ। ଆଉ ଖାଇବା ଟାଇମ୍ରେ ମୁଁ ତାଙ୍କୁ କହୁଥାଏ ଯେ ହରି ବୋଲ। ଆଉ ଟିକେ, ଆଉ ଟିକେ ଇଆଡ଼ୁ କର।